ଭିତରକୁ ନ ଆସିକି ପଦାରେ ବସି ମାଗୁଛ ଚା। ଭିତରେ ଟିକେ ଗରମ ଦିନଟା ଭିତରେ ଗରମ ଲାଗୁଛି, ବାହାରେ ପବନ ହଉଛି, ବସିଯାଇଛି। ହଁ ହଁ। କଣ କରିବା, ମନଟା ଜମା ଭଲ ଲାଗୁନି। କାଇଁ କଣ ହେଇଛି କି ତମର? ଆର ମାସର ସଉଦା ଆଣିଥିଲ, ସଉଦା ସରିବାକୁ ଗଲାଣି, ତା ପଇସା ଦିଆହେଲାନି। ସଉଦା କେମିତି ଆସିବ? ସେ ପଇସା ମାଗୁଛି। କ୍ଷୀର ବାଲାରେ ଆଣିକି କ୍ଷୀର ରଖୁଛ, ସିଏ ବି ପଇସା ମାଗୁଛି। ଦୋକାନରେ ସେମିତି ବେପାର ନାହିଁ, କେମିତି କ'ଣ ଚଳିବା? ସବୁଆଡ଼େ ତ ବାକି ହେଇଗଲାଣି। ତମେ ଗୋଟେ କଥା କରୁନ, ମୋ ପାଇଁ ଯେଉଁ କ୍ଷୀର ଆଣୁଥିଲ ତମେ ସେ କ୍ଷୀରଟା ବନ୍ଦ କରିଦିଅ। କେମିତି କ୍ଷୀରଟା ବନ୍ଦ କରିବି ତମେ କହୁଛ? ଡାକ୍ତର ପୁରା କହିଛି ତମକୁ କ୍ଷୀର ପିଇବାକୁ। ବୋଉଲୋ ବାପାଙ୍କୁ କହ ମୋର ଗୋଟେ ସୁନା କାନ ଫୁଲ ଆଣିବି। ମୋ ସାଙ୍ଗମାନେ ସବୁ ଲଗାଉଛନ୍ତି, ମୋର ନାହିଁ। ମା ତୁ ବ୍ୟସ୍ତ ହନା, ମୁଁ କୋଉଠୁ କ'ଣ କରି ତୋ ପାଇଁ ନେଇ ଆସିବି ଗୋଟେ କାନ ଫୁଲ। ଆଉ ନା ନା ମୋର ଆଜି ଦରକାର, ତମେ ଆଣିଲେ ମୁଁ ପିନ୍ଧିବି। ତମେ ଏତେ ହଇରାଣ ହଉଛ, ଝିଅକୁ ହଁ କାଇଁ ମାତ୍ର ଆଣିକି ଦବ ବୋଲି। ତମେ ଖାଲି ଏଇ କାମ କରୁଥାଅ, ତମକୁ ତ ଏଇ କାମ ଆସିବ ନା। କାହିଁ ତମେ ଘର କଲର କରୁଥିଲ, କୋଉଦିନ କରିବ? ମୋ ସାଙ୍ଗସାଥି ମାନେ ସେମାନେ କେଡ଼େ କେଡ଼େ ଘର କରୁଛନ୍ତି, କେମିତି ଦେଖିଲେ ମାନେ ଅନେଇକି ରହିଯିବ। ଗୋଟେ ଘର କରୁଛନ୍ତି, କଲର ବି ସାମାନ୍ୟ କରିପାରୁନାହାନ୍ତି। ମତେ କାହିଁ ଭଗବାନ ଆଙ୍କ ଘରେ ଜନ୍ମ ଦଉଥିଲା କେଜାଣି। ତୁ କ'ଣ ବାପାକୁ ଏମିତି କଥାବାର୍ତ୍ତା କରୁଛୁ? ତୋର କ'ଣ ମୁଣ୍ଡକୁ ହାତ ପେଇଗଲା ନା କ'ଣ? ଗୋଟେ ଟଙ୍କା ରୋଜଗାର କରିକି ଦେଖା ତ। ନା ସେଇଟା ତୋ ଦ୍ୱାରା ହବନି, କିନ୍ତୁ କଥା ବଡ଼ ବଡ଼ ଶିଖିଛୁ। ତମେ 3 ଜଣ ଭାଇ ଭଉଣୀ, ତମକୁ କେବେ ଆମେ ଭୋକ ଉପାସ ରଖିଛୁ କି? ହଉ କଲ୍ୟାଣୀ, ତମେ ଆଉ ପିଲାଙ୍କ ସହିତ କଲ୍ୟାଣୀ ପାଟିତୁଣ୍ଡ କରନି। ମତେ ଯେତେ ଦୁଃଖ କଷ୍ଟ ପଡ଼ୁ ବରଂ ମୋ ପିଲାଙ୍କର ଖୁସି ଦେଖିବାକୁ ମୁଁ ଚାହେଁ। ବାପା ମୋ ସାଇକେଲ କାହିଁ? ତମେ ବା କହିଥିଲ ଆଣିବ ବୋଲି, କୋଉଦିନ ଆଣିବ? ହଉ ମା ଆଣିବା, ଆଉ ବ୍ୟସ୍ତ କାହିଁ ହଉଛୁ, ମୁଁ ଆଣିଦେବି। ମୋର ଆଜି ହିଁ ଦରକାର, ତମେ ଯାହା କରୁଛ କର। ଯେମିତି ସ୍କୁଲ ଖୋଲିଲା ଭିତରେ ମୋ ସାଇକେଲ ଆସି ଥୁଆ ହେଇଥିବ, ନହେଲେ ମୁଁ ସ୍କୁଲ ଫୁଲ କିଛି ଯିବିନି। ଭାଇଆ ମୁଁ ମ୍ୟାଗି କରିଛି ଖାଇବୁ। ଏ ପିଲାମାନେ ଏମିତି ଜିଦ୍ଦି କରୁଛନ୍ତି, ଆମେ କୋଉଠୁ କ'ଣ କରି ଆଣି ଏମାନଙ୍କୁ ଦବା? ଆମେ ବାପା ମା ହେଇଛୁ ମାନେ ତାଙ୍କ ଇଚ୍ଛାଟା ଆମେ ପୂରଣ କରିବା। ଶୁଣ, ସେମାନଙ୍କର ସେ ବୟସ ହେଇନି, ସେମାନେ ଯେତେବେଳେ ବାପା ମା ହେବେ ସେ କଷ୍ଟଟା ସେତେବେଳେ ସେ ବୁଝିପାରିବେ। ପିଲାମାନେ କ'ଣ ପାଇଁ ବାପା ମାଙ୍କର କଷ୍ଟକୁ ବୁଝିପାରନ୍ତି ନାହିଁ? ଆଉ ବାପା ମା ବି ଏମିତି ଗୋଟେ ମଣିଷ, ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ସବୁ ସହିଯାଆନ୍ତି। ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।